କନ୍ଧମାଳ ଜିଲ୍ଲାର ଏକ ସରକାରୀ ସ୍କୁଲରେ ଶିକ୍ଷକଙ୍କ ମନମାନି ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତୁମୁଡ଼ିବନ୍ଧ ବ୍ଲକ ବିଲାମାଳ ପଞ୍ଚାୟତର ଧରଣୀମାସ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିବା ସତ୍ତ୍ୱେ ପାଠପଢ଼ା ଠପ୍ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସୁନଥିବା ଏବଂ ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ବନ୍ଦ କରିଦେଉଥିବା ନେଇ ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମ୍ବୁଜା ପାରସେଠଙ୍କ ସମେତ ଚିନ୍ମୟ କୁମାର ସେଠୀ ଓ ସୁନିତା ପାତ୍ର କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟ 2 ଜଣ ଶିକ୍ଷକ ମାସକୁ 10 ଦିନ ବି ସ୍କୁଲ ଆସୁନଥିବା ଅଭିଯୋଗ ହେଉଛି, ଯାହାର ସତ୍ୟତା ସରକାରୀ ତଦନ୍ତ ଓ ଉପସ୍ଥାପନା ଖାତା ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ସ୍କୁଲ ଘର ନାଇଁ ଆଜ୍ଞା, ପିଲାମାନେ ପଢବା ପାଇଁ ବେଶୀ ଅସୁବିଧା ହଉଛି। ଏଇଟା ଘର ତ ନାଇଁ କିନେ। ଏଇଟା କୋଉ ଘର କ୍ଲାସ ହଉଛି ଆପଣଙ୍କର? ଏଇଟା ଚେକ୍ ଗେଟ୍ ଆଜ୍ଞା, ଫରେଷ୍ଟର ଅଫିସ। Forester office. ଅନ୍ୟପଟେ ସ୍କୁଲର ନିଜସ୍ୱ କୋଠା ନଥିବାରୁ ବାଧ୍ୟ ହୋଇ ଜଙ୍ଗଲ ବିଭାଗର ଏକ ଗୃହରେ ପିଲାମାନେ ପାଠ ପଢ଼ୁଛନ୍ତି। ଏହା ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ଦୁର୍ଗମ ଅଞ୍ଚଳର ଏହି ଗରିବ ଓ ଆଦିବାସୀ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରି ଗ୍ରାମବାସୀ ଏକ ନିରପେକ୍ଷ ତଦନ୍ତ ଦାବି କରିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆମର ସ୍କୁଲ ଟୋଟାଲ ଆଜ୍ଞା ଆସିକରି ଅଧା ରହିଯାଇଛି, ଖଣ୍ଡିଆ ଛାଡ଼ି। ସ୍କୁଲ ନାହିଁ ଆପଣଙ୍କର, ପିଲାମାନେ କୋଉଠି ପାଠ ପଢୁଛନ୍ତି? ଆଜ୍ଞା, ଫରେଷ୍ଟର ଘର ମାଙ୍ଗା ହେଇଛି, କ୍ଲାସ କରୁଛି। ଫରେଷ୍ଟର ଘରେ କ୍ଲାସ ହଉଛି? ହୁଁ। ଏଭଳି ପରିସ୍ଥିତିରେ ଏହି କୋମଳମତି ଶିଶୁଙ୍କ ଶିକ୍ଷା ଅଧିକାରକୁ ସୁରକ୍ଷିତ କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ କେବେ ଦୃଢ଼ ପଦକ୍ଷେପ ନେଉଛି, ତା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।